ଜିଦ୍ରେ ଅଟଳ ବିରୋଧୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନଦେବା ପର୍ଯ୍ୟନ୍ତ ଗୃହ ଚଳାଇ ଦେବେନି। ପୁଣି ମମିତା ପ୍ରସଙ୍ଗକୁ ନେଇ ଗୃହ ହୋଇପାରେ ସରଗରମ। ଉଚ୍ଛେଦ ପରେ ଭୁଲିଗଲା ବିଏମ୍ସି, ଜାଡ଼ରେ ଖୋଲା ଆକାଶ ତଳେ ଦୁର୍ବିସହ ଜୀବନ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହିର ଏକାଧିକ ପରିବାର ଏବେ ବେସାହାରା। ପ୍ରତିବାଦ କରିବାରୁ ମିଳୁଛି ଲାଠିମାଡ଼, ଭେଟିବାକୁ ପହଞ୍ଚିଲା ବିଜେପି ଟିମ୍। ସମ୍ପନ୍ନ ହେଲା ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ସାର୍ଙ୍କ ଶେଷ କୃତ୍ୟ। ପଞ୍ଚଭୂତରେ ମିଶିଲା ପାର୍ଥିବ ଶରୀର, ଯାଜପୁର ପୋଲିସ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ମୁଖାଗ୍ନି ଦେଲେ ସାନ ପୁଅ ନିରଞ୍ଜନ ପୃଷ୍ଟି, ଶେଷ ବିଦାୟ ଜଣାଇଲେ ନେତା, ପ୍ରଶାସନିକ ଅଧିକାରୀ ଆଉ ସାଧାରଣ। ଅନୁଗୁଳରେ ଆଖୁ ଖାଇବାକୁ ଆସି ଫସିଲା ଭାଲୁ, ଝିଣ୍ଟିପାଳ ଗାଁରେ କାଲି ରାତିଠୁ କୂଅରେ ପଡ଼ିଥିବା ସୂଚନା। ଗ୍ରାମବାସୀ ଦେଖିବା ପରେ ଚାଲିଛି ଉଦ୍ଧାର କରିବାକୁ ପ୍ରୟାସ। ବିକି କୌଶଲ ଓ କ୍ୟାଟ୍ରିନାଙ୍କ ବାହାଘର, ରୟାଲ ୱେଡିଂ ପାଇଁ ରାଜସ୍ଥାନ ପ୍ରସ୍ତୁତ। ନିଜ ପ୍ରିୟ ତାରକାଙ୍କୁ ୱେଡିଂ ଗେଟ୍ ଆପ୍ରେ ଦେଖିବାକୁ ଉତ୍ସାହିତ ପ୍ରଶଂସକ। ରାଜସ୍ଥାନର ଏକ ପୁରୁଣା ଐତିହାସିକ ଗଡ଼ରେ ରାଜା ରାଜୁଡ଼ା ଶୈଳୀରେ ପ୍ରସ୍ତୁତ ଗ୍ଲାସ୍ ମଣ୍ଡପରେ ହେବ ବାହାଘର।